ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM। Radio Hirakhand, radio Hirakhand, radio Hirakhand, radio Hirakhand. ଆପଣଙ୍କ ପ୍ରିୟ ରେଡ଼ିଓ ହୀରାଖଣ୍ଡରେ ଆପଣମାନେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଉପସ୍ଥାପନାମାନ ଶୁଣୁଛନ୍ତି। ଆଜି ଆସନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ଶିକ୍ଷିତ ନାରୀ, ସଶକ୍ତ ସମାଜ, ନ୍ୟାୟ ଓ ଆସ୍ଥାର ନୂଆ ଦିଗନ୍ତ। ନାରୀମାନଙ୍କ ପ୍ରତି କୌଣସି ସମାଜର ବ୍ୟବହାର କେବଳ ସାଂସ୍କୃତିକ ପରମ୍ପରାର ପ୍ରତିଫଳନ ନୁହେଁ, ବରଂ ଏହା ସମାଜର ନ୍ୟାୟବୋଧ, ନୈତିକତା ଏବଂ ଗୋଟିଏ ରାଷ୍ଟ୍ରର ଉନ୍ନତିର ସମ୍ଭାବନା। ମହିଳାମାନେ କୌଣସି ଦେଶର କାହାଣୀରେ ପାର୍ଶ୍ୱ ଚରିତ୍ର ନୁହନ୍ତି। ସେମାନେ ପରିବାର, ସମ୍ପ୍ରଦାୟ ଏବଂ ରାଜ୍ୟ କଲ୍ୟାଣର କେନ୍ଦ୍ରବିନ୍ଦୁ। ତଥାପି ଆଜି ବିଶ୍ୱର କିଛି ଅଞ୍ଚଳରେ ନାରୀମାନେ ଶିକ୍ଷା, ଚାକିରି ଏବଂ ସାମାଜିକ ଜୀବନରେ ଭାଗ ନେବାର ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯାହା ସମଗ୍ର ସମାଜକୁ ଦୁର୍ବଳ ଏବଂ ପଛୁଆ କରୁଛି। ସମ୍ପ୍ରତି ମାଲେସିଆର ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ, ଯିଏ ଗଣତନ୍ତ୍ର, ସାମାଜିକ ନ୍ୟାୟ ଏବଂ ମାନବାଧିକାର ଦୃଢ଼ ସମର୍ଥକ, ଏକ ଏମିତି ମତ ପ୍ରକାଶ କରିଛନ୍ତି ଯାହା ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ସେ କହିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନ ସରକାରକୁ ମାଲେସିଆ ସେତେବେଳେ ସ୍ୱୀକୃତି ଦେବ, ଯେତେବେଳେ ସେଠାରେ ନ୍ୟାୟ, ସମାବେଶୀ ଶାସନ, ନାରୀଙ୍କ ଅଧିକାର, ଜାତିଗତ ଗୋଷ୍ଠୀମାନଙ୍କ ସୁରକ୍ଷା ଏବଂ ସମସ୍ତଙ୍କ ପାଇଁ ଶିକ୍ଷାର ନିଶ୍ଚିତତା ରହିବ। ଏହି ବକ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରାଜନୈତିକ ସମ୍ପର୍କକୁ ସିଧାସଳଖ ଭାବେ ନୈତିକ ଦାୟିତ୍ୱ ସହ ଯୋଡ଼ିଥାଏ। ବିଶେଷ କରି ଇସଲାମିକ ବହୁଳ ଦେଶମାନଙ୍କ ଦ୍ୱାରା ସରକାରଗୁଡ଼ିକୁ ସ୍ୱୀକୃତି ଦେବା ପ୍ରାୟତଃ ଏକ ରାଜନୈତିକ କାର୍ଯ୍ୟ ଭାବରେ ଦେଖାଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ଇବ୍ରାହିମଙ୍କ ମତ ଏହା ସ୍ପଷ୍ଟ କରେ ଯେ ଏକ ସରକାର ତାଙ୍କ ଜନସଂଖ୍ୟାର ଅର୍ଦ୍ଧେକଙ୍କୁ କୌଣସି ମୌଳିକ ଅଧିକାରରୁ ବଞ୍ଚିତ କରି ସାରା ବିଶ୍ୱରେ ନିଜକୁ ବୈଧ ଓ ନ୍ୟାୟସଙ୍ଗତ ଭାବେ ପ୍ରତିଷ୍ଠା କରିପାରିବେ ନାହିଁ। ଆଫଗାନ ଝିଅମାନଙ୍କ ପରିସ୍ଥିତି ଅତ୍ୟନ୍ତ ଦୟନୀୟ। 2021ରେ ତାଲିବାନ ପୁନର୍ବାର ଶାସନକୁ ଫେରିବା ପରେ ଷଷ୍ଠ ଶ୍ରେଣୀଠାରୁ ଉପରକୁ ପଢ଼ୁଥିବା ଝିଅମାନଙ୍କୁ ମାଧ୍ୟମିକ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ବଞ୍ଚିତ କରାଯାଇଛି। ଏହି ବର୍ଷ ଲଗାତାର ପଞ୍ଚମ ଶିକ୍ଷାବର୍ଷ, ଯେଉଁଠାରେ ଲକ୍ଷ ଲକ୍ଷ ଝିଅ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ନାରୀମାନଙ୍କୁ ସରକାରୀ କାର୍ଯ୍ୟାଳୟ, ମାନବିକ ସଂଗଠନ ଏବଂ ସାମାଜିକ କ୍ଷେତ୍ରରେ କାମ କରିବାରୁ ମଧ୍ୟ ବଞ୍ଚିତ କରାଯାଉଛି। ଏଥିରୁ ଦାରିଦ୍ର୍ୟ, ବେକାରୀ ଏବଂ ବିସ୍ଥାପନରେ ପୀଡ଼ିତ ପରିବାରମାନଙ୍କ ଅର୍ଥନୈତିକ ସମସ୍ୟା ଆହୁରି ଗଭୀର ହେଉଛି। ୟୁନିସେଫ୍ ଏବଂ ୟୁନେସ୍କୋର ତଥ୍ୟ ଅନୁଯାୟୀ 22 ଲକ୍ଷରୁ ଅଧିକ କିଶୋରୀ ଝିଅ ଔପଚାରିକ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଯଦି ଏହି ପ୍ରତିବନ୍ଧକ ଜାରି ରହେ, ତେବେ 2030 ସୁଦ୍ଧା 40 ଲକ୍ଷରୁ ଅଧିକ ଝିଅ ମାଧ୍ୟମିକ କିମ୍ବା ଉଚ୍ଚଶିକ୍ଷାରୁ ସୁଯୋଗ ହରାଇ ପାରନ୍ତି। ଏଗୁଡ଼ିକ କେବଳ ପରିସଂଖ୍ୟାନ ନୁହେଁ। ଏଗୁଡ଼ିକ ହଜିଯାଇଥିବା ସମ୍ଭାବନା, ଅପୂର୍ଣ୍ଣ ଆକାଂକ୍ଷା ଏବଂ ସମାଜରେ ଅର୍ଥପୂର୍ଣ୍ଣ ଅବଦାନ ଦେବା ପାଇଁ ଆବଶ୍ୟକୀୟ ଉପକରଣରୁ ବଞ୍ଚିତ ଏକ ପିଢ଼ିକୁ ପ୍ରତିନିଧିତ୍ୱ କରେ। ଯେଉଁ ସମାଜରେ ନାରୀମାନେ ଶିକ୍ଷିତ ନୁହନ୍ତି, ସେଠାରେ ଶିକ୍ଷକ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କୁଶଳ କର୍ମଚାରୀଙ୍କ ଅଭାବ ଦେଖାଯାଏ ଏବଂ ସେଥିପାଇଁ ଦାରିଦ୍ର୍ୟ ବଢ଼େ, ଶିଶୁ ବିବାହ ବୃଦ୍ଧି ପାଏ। ତାହା ସଙ୍ଗେ ସଙ୍ଗେ ଦୀର୍ଘମିଆଦୀ ଜାତୀୟ ଉନ୍ନତି ବାଧାପ୍ରାପ୍ତ ହୁଏ। ଶିକ୍ଷିତ ମାଙ୍କ ଯୋଗୁଁ ସନ୍ତାନମାନେ ଅଧିକ ଶିକ୍ଷିତ ହେବାରେ ସମ୍ଭାବନା ରଖନ୍ତି, ପରିବାର ଅଧିକ ସ୍ୱାସ୍ଥ୍ୟବାନ ହୁଏ ଏବଂ ସମାଜ ଆହୁରି ଶକ୍ତିଶାଳୀ ହୁଏ। ନାରୀଙ୍କ ପ୍ରତି ବ୍ୟବହାର ବିଷୟରେ ଇସଲାମରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଇସଲାମରେ ଜ୍ଞାନ ଅର୍ଜନ ପ୍ରତ୍ୟେକ ମୁସଲିମଙ୍କର କର୍ତ୍ତବ୍ୟ। ପୈଗମ୍ବର ହଜରତ ମହମ୍ମଦ କହିଥିଲେ, "ଜ୍ଞାନ ଅର୍ଜନ ପ୍ରତ୍ୟେକ ମୁସଲିମଙ୍କର କର୍ତ୍ତବ୍ୟ।" ଏହି ନିର୍ଦ୍ଦେଶ ଉଭୟ ପୁରୁଷ ଓ ନାରୀ ପାଇଁ ସମାନ ଭାବେ ପ୍ରଯୁଜ୍ୟ। ସେହିପରି ଝିଅମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ଇସଲାମର ମୂଳ ଶିକ୍ଷାର ବିପରୀତ। ନ୍ୟାୟ ଇସଲାମର ଆଉ ଏକ କେନ୍ଦ୍ରୀୟ ମୂଲ୍ୟବୋଧ। କୁରାନରେ କୁହାଯାଇଛି, "ପ୍ରକୃତରେ ଆଲ୍ଲାହ ତୁମ୍ଭମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହାଙ୍କ ଅଧିକାର, ସେମାନଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କର ଏବଂ ଯେତେବେଳେ ତୁମେମାନେ ଲୋକମାନଙ୍କ ମଧ୍ୟରେ ନିଷ୍ପତ୍ତି କର, ନ୍ୟାୟ ସହିତ ନିଷ୍ପତ୍ତି କର।" ନାରୀଙ୍କୁ ଶିକ୍ଷା ଏବଂ କାର୍ଯ୍ୟରୁ ବଞ୍ଚିତ କରିବା ଏକ ଅନ୍ୟାୟ, ଯାହା ସମାଜ ଏବଂ ଆତ୍ମିକ ମୂଲ୍ୟବୋଧକୁ କ୍ଷତିଗ୍ରସ୍ତ କରେ। ଇତିହାସ ମଧ୍ୟ ସାକ୍ଷୀ ଯେ ମୁସଲିମ ସମାଜର ଗଠନରେ ନାରୀମାନଙ୍କ ଅବଦାନ ଅସାଧାରଣ। ହଜରତ ଖାଦିଜା ଜଣେ ସଫଳ ବ୍ୟବସାୟୀ ଥିଲେ ଏବଂ ହଜରତ ଆଏସା ଜଣେ ପ୍ରସିଦ୍ଧ ବିଦୁଷୀ ଥିଲେ, ଯାହାଙ୍କ ଜ୍ଞାନ ଇସଲାମ ନ୍ୟାୟଶାସ୍ତ୍ରକୁ ସମୃଦ୍ଧ କରିଥିଲା। ଏହି ଉଦାହରଣ ଗୁଡ଼ିକ ପ୍ରମାଣ କରେ ଯେ ନାରୀଙ୍କ ଶିକ୍ଷା ଓ ସାମାଜିକ ଭାଗିଦାରୀ ଇସଲାମ ସହ ପୂର୍ଣ୍ଣ ଭାବେ ସମନ୍ୱୟଶୀଳ। ନାରୀମାନଙ୍କ ପ୍ରତି ମନୋଭାବର ପରିବର୍ତ୍ତନ କେବଳ ଆଇନ କିମ୍ବା ନୀତି ଦ୍ୱାରା ସମ୍ଭବ ନୁହେଁ। ସମାଜର ଚିନ୍ତାଧାରା ଏବଂ ମନୋଭାବ ବଦଳିବା ଆବଶ୍ୟକ। ଏଥିପାଇଁ ଆତ୍ମିକ ଚିନ୍ତନ, ନୈତିକ ବୋଧ ଏବଂ ଶିକ୍ଷା ଏକାସଙ୍ଗରେ କାମ କରିବା ଦରକାର। ଆତ୍ମିକ ଦୃଷ୍ଟିକୋଣରୁ ନାରୀଙ୍କୁ ସଶକ୍ତ କରିବା ହେଉଛି ଇସଲାମର କରୁଣା, ନ୍ୟାୟ ଏବଂ ଜ୍ଞାନ ଅର୍ଜନର ମୂଲ୍ୟବୋଧକୁ ପାଳନ କରିବା। ବ୍ୟବହାରିକ ଭାବେ ଦେଖିଲେ, ନାରୀମାନଙ୍କୁ ସୁଯୋଗ ଦେଲେ ସମାଜର ସ୍ୱାସ୍ଥ୍ୟ ଉନ୍ନତି ହୁଏ, ଅର୍ଥନୈତିକ ଉତ୍ପାଦନ ବଢ଼େ ଏବଂ ସାମାଜିକ ଏକତା ସୁଦୃଢ଼ ହୁଏ। ଏହି ସୁଯୋଗ ନ ଦେବା ଦ୍ୱାରା କେବଳ ନାରୀ ନୁହେଁ, ସମଗ୍ର ସମାଜ କ୍ଷତିଗ୍ରସ୍ତ ହୁଏ। ସମାଜରେ ପରିବର୍ତ୍ତନ ପାଇଁ କେତେକ ବ୍ୟବହାରିକ ପଥର ଆବଶ୍ୟକତା ରହିଛି। ପ୍ରଥମ ହେଉଛି, ଶିକ୍ଷା ହେଉଛି ମୂଳ ଆଧାର। ପରିବାର, ସମାଜ ଏବଂ ଧାର୍ମିକ ନେତାମାନେ ଝିଅମାନଙ୍କ ଶିକ୍ଷା ସପକ୍ଷରେ ଦୃଢ଼ ସ୍ୱର ଉଠାଇବା ଉଚିତ। ଦ୍ୱିତୀୟରେ, ବିଦ୍ୱାନ ଏବଂ ଧାର୍ମିକ ନେତାମାନେ ସ୍ପଷ୍ଟ ଏବଂ ସାର୍ବଜନୀନ ଭାବରେ ଏହା ନିଶ୍ଚିତ କରିବା ଉଚିତ ଯେ ଇସଲାମ ମହିଳା ଶିକ୍ଷା ଏବଂ ସାଧାରଣ ଅଂଶଗ୍ରହଣକୁ ସମର୍ଥନ କରେ। ମହିଳାମାନଙ୍କୁ ପ୍ରତିବନ୍ଧିତ କରୁଥିବା ଭୁଲ ବ୍ୟାଖ୍ୟାଗୁଡ଼ିକୁ ପ୍ରାମାଣିକ ଇସଲାମିକ ଗ୍ରନ୍ଥ ଏବଂ ଐତିହାସିକ ଉଦାହରଣ ବ୍ୟବହାର କରି ସଂଶୋଧନ କରାଯିବା ଉଚିତ। ତୃତୀୟତଃ, ନାରୀମାନଙ୍କୁ ନିରାପଦ ଏବଂ ଆଇନସମ୍ମତ ଭାବେ କର୍ମ କରିବାର ସୁଯୋଗ ଦେଲେ ପରିବାର ଓ ଅର୍ଥନୀତି ଉଭୟ ଲାଭାନ୍ୱିତ ହୁଏ। ଚତୁର୍ଥ, ଗଣମାଧ୍ୟମ, ସାମାଜିକ ମଞ୍ଚ ଏବଂ ସମ୍ପ୍ରଦାୟ କାର୍ଯ୍ୟକ୍ରମଗୁଡ଼ିକ ଶିକ୍ଷିତ ମହିଳାଙ୍କ ଅବଦାନକୁ ଗୁରୁତ୍ୱ ଦେବା ଉଚିତ। ଆଦର୍ଶ ଏବଂ ସଫଳତାର କାହାଣୀଗୁଡ଼ିକୁ ଧୀରେ ଧୀରେ ଜନସାଧାରଣଙ୍କୁ ପୁନଃ ଆକୃତି ଦେଇପାରିବ। ପଞ୍ଚମରେ, ନାରୀଙ୍କୁ ବଞ୍ଚିତ କରିବାର ନୈତିକ ଏବଂ ଆତ୍ମିକ ପରିଣାମ ଉପରେ ସମାଜକୁ ଗଭୀର ଭାବରେ ଚିନ୍ତା କରିବା ଆବଶ୍ୟକ। ବିଶ୍ୱ ସମୁଦାୟ ଏବଂ ମୁସଲିମ ବହୁଳ ଦେଶମାନଙ୍କରେ ଏଥିରେ ବଡ଼ ଭୂମିକା ଅଛି। ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ ଯେପରି କହିଛନ୍ତି, ନ୍ୟାୟ ଏବଂ ମାନବିକ ଅଧିକାରକୁ ଅଣଦେଖା କରି କୌଣସି ଦେଶ ସହ ସମ୍ପର୍କ ସ୍ଥାପନ କରାଯାଇପାରିବ ନାହିଁ। ବାହ୍ୟ ଚାପ ଓ ଆଭ୍ୟନ୍ତରୀଣ ସଂସ୍କାର ମିଶିଲେ ନୀତି ଓ ମନୋଭାବରେ ପରିବର୍ତ୍ତନ ଆଣିପାରିବ। ନାରୀକୁ ସଶକ୍ତ କରିବା କୌଣସି ବିକଳ୍ପ ନୁହେଁ, ଏହା ଏକ ଆବଶ୍ୟକତା। ଯେଉଁ ଜାତି ଏହି ସତ୍ୟକୁ ଗ୍ରହଣ କରିବ, ସେମାନେ ଉନ୍ନତି କରିବେ। ଯେଉଁମାନେ ଏହାକୁ ଅବହେଳା କରିବେ, ସେମାନେ ନିଜ ସମ୍ଭାବନାକୁ କେବେ ପୂରଣ କରିପାରିବେ ନାହିଁ। ଇସଲାମ ନୀତିଶାସ୍ତ୍ର ଏବଂ ସାଧାରଣ ଜ୍ଞାନରେ ମହିଳାମାନଙ୍କର ସଶକ୍ତିକରଣ ଅତ୍ୟାବଶ୍ୟକୀୟ, ଇଚ୍ଛାଧୀନ ନୁହେଁ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର। Radio Hirakhand, radio Hirakhand.